ଜୟ ଜଗନ୍ନାଥ ଜୟ ଶ୍ରୀକୃଷ୍ଣ ରାଧେ ରାଧେ ପବିତ୍ର କାର୍ତ୍ତିକ ମାସର ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା ଶୁଭକାମନା ଅଭିନନ୍ଦନ ଓ ନମସ୍କାର ଆଜି ଆମେ ପାଠ କରିବା କାର୍ତ୍ତିକ ମହାତ୍ମ୍ୟର ଦ୍ଵାଦଶ ଅଧ୍ୟାୟ ଆମେ ପ୍ରଥମ ଅଧ୍ୟାୟରୁ ଏକାଦଶ ଅଧ୍ୟାୟ ପର୍ଯ୍ୟନ୍ତ ଆମେ ଶ୍ରବଣ କରିସାରିଛୁ ଆଉ କଥା ବହୁତ ସୁନ୍ଦର କଥା ଭଗବାନଙ୍କର କଥା ଏଇଠି ଅଛି ଆଉ କାର୍ତ୍ତିକ ମାସର ବିଶେଷତା କ'ଣ কাৰ্তিকিমা কণ কাৰ্তিকাচৰে বিষ্ণুকু কাংকি পূজা কৰা যায় কেমি পূজা কৰা যায় কেও মানে পূজা কৰি কণ সব প্ৰাতি পাই এইচবু বিষয় এই বৰ্ণিত কৰি যোনক পৃথকু কাৰদ সেই কথা কৃষ্ণ ক'ত সত্যভামা আৰু বাসদেৱ যা লিখি সেই সবুকু মহদেৱ দাস ବର୍ଣ୍ଣନା କରିଛନ୍ତି ତାହେଲେ କାର୍ତ୍ତିକ ମାସର ମହିମା ମହାନଟି ଏହା ପୁଣ୍ୟର ମାସ ଦାନର ମାସ ଧର୍ମର ମାସ ସ୍ନାନର ମାସ ଦାମୋଦର ପୂଜାର ମାସ ଏହି ମାସ ହେଉଛି ସ୍ୱୟଂ ନାରାୟଣଙ୍କର ଅତି ପ୍ରିୟ ମାସ ଏଣୁ ଏହି ମାସରେ ଆମେ ଯାହା ବି କିଛି କରିବା ଆମର ତାହା ବହୁଗୁଣିତ ବଢ଼ିଯିବ ଯଦି ଆମେ ପୁଣ୍ୟ କାମ କରିବା ତାହେଲେ ଆମର ଧର୍ମର ପରିମାଣ ବଢ଼ିଯିବ ଓ ଆମେ ଯଦି ପାପକର୍ମ କରିବା ତାହାର ପରିଣାମ ମଧ୍ୟ ବଢ଼ିଯିବ ଏଣୁ ସମସ୍ତଙ୍କୁ ନିବେଦନ ଏହି କାର୍ତ୍ତିକ ମହାତ୍ମା ଶୁଣନ୍ତୁ କିପରି ଭାବରେ ପାଳନ କରିବେ କାର୍ତ୍ତିକ ମାସ ତାହା ସବୁ ବର୍ଣ୍ଣନା କରାଯାଇଛି ଆଉ ସେସବୁ ପାଳନ କରନ୍ତୁ ଆଉ ଅନେକ ସାରା ଢେର ସାରା ପୁଣ୍ୟ ଅର୍ଜନ କରନ୍ତୁ ଆଉ ଭଗବାନ ବିଷ୍ଣୁଙ୍କର ଆଶୀର୍ବାଦ ଲାଭ କରନ୍ତୁ ତେବେ ଆପଣମାନେ ଏହି ଅଧ୍ୟାୟଟିକୁ ପୁରାପୁରୀ ସମ୍ପୂର୍ଣ୍ଣ ରୂପେ ଶୁଣନ୍ତୁ ମନ ଦେଇକରି ଶୁଣନ୍ତୁ ଅତି ସୁନ୍ଦର ପ୍ରାଞ୍ଜଳ ସରଳ ଭାଷାରେ ମହାଦେବ ଦାସ ବୁଝେଇ ଦେଇଛନ୍ତି ତାକୁ ଅଧାରୁ ଜମା ବି ଖଣ୍ଡିଆ କରିବେନି ଅଧାରୁ ଛାଡ଼ିବେ ନାହିଁ ଆଉ ପୁରା ଶୁଣି ସାରିଲା ପରେ ଆପଣ ମଧ୍ୟ ଅନ୍ୟମାନଙ୍କୁ ଶୁଣିବା ପାଇଁ ତାକୁ ସେୟାର କରିଦେବେ କାହିଁକିନା ଏହି କାର୍ତ୍ତିକ ମହାତ୍ମାର ଯେଉଁ ପୁଣ୍ୟ କରନ୍ତି ଏହି କାର୍ତ୍ତିକ ମହାତ୍ମା ଶ୍ରବଣ ବା ପଠନ ମଧ୍ୟ ପୁଣ୍ୟର ଗୋଟିଏ ଭାଗ ଏଣୁ ଆପଣମାନଙ୍କ ଦ୍ୱାରା ଜଣେ ଯଦି ଉପକୃତ ହେଉଛନ୍ତି ତାହେଲେ ଆପଣମାନଙ୍କର ମଧ୍ୟ ଧର୍ମ ବଢ଼ିଯିବ ଓ ପୁଣ୍ୟ ବଢ଼ିଯିବ ତେବେ ଚାଲନ୍ତୁ ଆରମ୍ଭ କରିବା ଆଜିର ଅଧ୍ୟାୟରେ କ'ଣ ଲେଖିଛନ୍ତି ମହାଦେବ ଦାସ द्वादशाध्यायश्रुतौ वाचा पतितं वीरभद्रं तु दृष्ट्वा रुद्रगणाभयात् आगतास्तेरणत्व क्रोशमानमहेश्वरं सा तु कोलाहलं श्रुत्वा गणनं चन्द्रशेखरः अभ्यगाद्वृषभारूढः सङ्ग्रामं प्रहसन्निव शुणसकलमुनिगणद्वरकपुरी नारायण କହନ୍ତି ସତ୍ୟଭାମା ଆଗେ ଯେ ଇତିହାସ କୃତ ଯୁଗେ ବ୍ରହ୍ମ ସନାତନ ସମ୍ବାଦ ପୃଥୁକୁ କହନ୍ତି ନାରଦ ଶୁଣରାଜନ ମନ ତୋଷେ ହର ଭୁବନ କପିଳା ସେ ସକଳ ରୁଦ୍ରଗଣ ମିଳି ପ୍ରଭୁଙ୍କୁ କଲେ ନିଉଛାଳି ଗଜବଦନ ଗଣେଶ୍ୱର ସମ୍ମୁଖେ ଯୋଡ଼ି ବେନିକର ଈଶ୍ୱର ମୁଖ ଚାହିଁ ଭଣୀ ବୋଲନ୍ତି ଶୁଣ ଶୂଳ ପାଣି ଦୈତ୍ୟର ରଣେ ଯେତେ ରୀତି ଆଗେ ଦେଖିଲା ପଶୁପତି

ରଖିଲେ ନିଜ ପୁରେ ଏ ବଡ଼ କର୍ମ ତ୍ରି ଲୋକରେ ଏବେ ଆମ୍ଭର ଶତ୍ରୁ ପଣେ ଯୁଦ୍ଧ କରୁଛି ଅକାରଣେ ତୁମ୍ଭେ ତାହାଙ୍କୁ ନ ଜିହ୍ନିଲେ ସଂସାର ନ ରହିବ ଭଲେ ଏଥକୁ ହୁଅ ସାବଧାନ ଦେବଙ୍କ ଦୁଃଖ ମନେ କ୍ଷେନ ଏମନ୍ତ ଗଣେଶ ବଚନେ ସେ ବିଶ୍ୱନାଥ ଅବଧାନେ ବୁଲନ୍ତି ଶୁଣ ସର୍ବଗଣେ ଆଜ ଦେଖିବ ତୁମ୍ଭେ ରଣେ ମାରିବି ଦୁର୍ବୃତ୍ତ ଭହିତ ସେ ଜଳନ୍ଧର ସିନ୍ଧୁସୂତ তাৰ নিধন যেবে নুহ মোৰ সদনে কাজ নাই এমন্ত বোলে দেৱ কাশী কপি সূত পৃষ্ঠ বসী যুদ্ধ কুইলে বা জ্যোতি বিৰাজে দিনকৰ পঞ্চবদন ত্ৰিলোচন জেহ্ প্ৰচণ্ড হুতাচন জটামুকুট সপ্তফী ললাট শিখে নিশামণি কনেকুণ্ডল কণ্ঠেহাৰ সুবৰ্ণ সূত্ৰে নৰশিৰ জেজন শিৱ আশ্ৰয় কৰে তাশীৰ হৰ হৃদ ধৰে भूतभुजङ्ग गण साजे दश आयुध दश भुजे को चक्र चक्रकाति त्रिशूल पिनाक सकति झड़ग पर सुमुद्गर प्रचण्ड ज्योति पर खर धवल तनु ज्योति राजे श्वेत वृषभ परे विजे शिव जमन्ते अंतरिक्ष बाजे डम्बरु ता तादेखि रुद्र गणे धाइ प्रलय अग्नि प्रय सिंगा हुँ सिंह शङ्ख्वनि शबे पु मेदिन शुि असुर बलकम्पे शबद सिंह प्राय झम्पे वन पशु होई हु दैत्यको न दिशै मन्त्री विहीन चिन्ता कुले भाडुला दैत्य बले एमन्त शिवगण प्रवेशहेले रणस्थान शिव देखि जलन्धर भय कम्प इ थर हर देखि पाप केही हृदयकम्प तेहे असुर भयकरी पूर्ण क्षत्रिय गुण धरि ରଥ ଆରୋହୀ ଧାତି କାରେ ଧନୁ ନାରାଚ ଧରି କରେ ଯୁଦ୍ଧେ ହୋଇଲେ ଆଗୁସାର ସାରତୀ ସିଙ୍ଗିକା କୁମର ତା ଦେଖି ଦେତେ ବଳ ପଛେ ଲାଗିଲେ ସିନ୍ଧୁପତି କଛେ ନାନା ଆୟୁଧ କରେ ଧରି ଦେତେ ଧାଇଁଲେ ଦିଗ ପୁରୀ ବାଜଇ ଟମକନିଷାଣ ଦେତେ ଭେଟିଲେ ଶିବ ଗଣ ଧନୁ ଆକର୍ଷି ସାର ବିନ୍ଧି ଆବରି ଏକ ଏକେ ବାଦି ଶୁଣ ରାଜନ ବିଷ୍ଣୁ ଲୀଳା ସେ ଯାହା ତୁଲେ ଯୁଦ୍ଧ କଲା ताकर एके एके शम्भुबोरी त्रिअम्बके जुद्ध करे अर्जाप सरस बधे सप्तद्वीप चमकी होए स्वर्गे कम्पन्ति दिग पाण निशम्भु तुले गणपति बाण विन्धति प्रति प्रति कार्तिक संगे जनन्थर जुद्ध कर अगोचर बाण विन्धति कोटिको बतसे जेन जलवृष्टि काल नौमी महाकाल भीमकुले बास एचारी क्षेत्री माल जुद्धे पडिगढी रण मधे हेती प्रहेती बिरबेनीुद्धारे शिलाखेनी प्रहेती नन्दी नन्दी जुद्ध कथा कहिले नसर बोथा एमन्त एक, एक, एक रण निर्घात प्रायः शुभे बाण युद्ध कति हर्निशी उभयथासामिसि रणे पडि अनुक्षणे चक्र कुठार तीक्ष्वाणे ଶସ୍ତ୍ର ବିଘାତ ଶିର ଛିଡ଼ି କିଂସୁକ ପୁଷ୍ପ ପ୍ରାୟ ଝଡ଼ି କବନ୍ଧ କୋଟି କୋଟି ନାଚେ ମଡ଼ାଗଡ଼ନ୍ତି ଅତି ଘଞ୍ଚେ ରଥମାତଙ୍କ ଖର ଭଜି ନିତେ ପଡ଼ନ୍ତି ରଣେ ଗର୍ଜି ଧରଣୀ ଦିଶେ ରଙ୍ଗ ବର୍ଣ୍ଣ ସରେ ପୀଡ଼ିତ ମହାଶୂନ୍ୟ ରଣେ ଈଶ୍ୱର କୋପମୂର୍ତ୍ତି ଯୁଗାନ୍ତେ କାଳ ଜେହ୍ ଜ୍ୟୋତି ସେହି ସ୍ୱରୂପେ ତ୍ରିପୁରାରୀ ରଣେ ଅସୁର ବଳ ମାରି ଶୂଳ ପ୍ରହାରେ ଶୁମ୍ଭରଥ ଭାଙ୍ଗି ହୋଇଲା ଖଣ୍ଡସାତ ବିରତି ହୋଇ ମହାବୀର ଶିବଛାମୁରୁ ହେଲା ଦୂର ଶେଷୁଳ ପିଟି ଉମାକାନ୍ତ ଖଡ଼ଗେ ରୋମକୁ କଲେ ହତ ବଳହ ଦୈତ୍ୟ କେଶ ଧରି ପରିଘା ଘେନି ତାକୁ ମାରି ତା ସଙ୍ଗେ ଦଶ ଲକ୍ଷରଥୀ ବୃଷଭ ପକାଇଲା ମନ୍ଥି ଅୟୁତେ ଅଶ୍ୱ କୋଟିମତା ପଦାତି ନଗଲା ଗଣିତା ଅସୁର ନାମ ମହାବଳୀ ତାକୁ ବଦନେ ଠେସି ତୋଳି ପକାଇ ଦେଲା ଅନ୍ତରାଳି সিংহ পা তবে পড়স্বর হৃদয় ফুটি পু বৃষ মুখ ছাটি পকাই দে অতিবেগে দৈত্য পড়া সিন্ধুভাগে তা দেখি জলন্ধর চিত্তে ভয়ে ভাড়ি অন্তর্গত এ মহাদেব বিশ্বনাথে মোর মরণ হাতে নিশ্চয় সঞ্চিলা দইব কে হ্যাঁ অন্যথা যে প্রত্যাশে কলি লভিত ন পারি তাহা যেবে পার্বতী রূপ দেখি तेबे एम सुखी मयारे उपाय धरबि सदानन्दि गौरी सन्िधिको विश्वास हरेबि ताकु तेबेर लभी सर्वजय मृत्युको नाहिँ मोर भय ए विचारी दुष्टमती मिलाभ दैत्यकी तोइला प्रीतिपणे जुद्ध सम्भाी थाणे मै आसि तुररीते ବିଚାରି ଭିଣୁଇଁ ସଙ୍ଗତେ ସେ ଦେବ ନାମ ମାୟା ଧର ଜାଣ ହିଁ ଅନେକ ବିଚାର ଯୁଦ୍ଧ ଜିନି ବି କେଉଁ ବାରେ ବିଚାରିଲେ ଉ ଟି ବେଗେ ଏମନ୍ତ କହି ଦୈତ୍ୟନାଥ ଶୁମ୍ଭକୁ ଦେଲା ନିଜ ରଥ ଏ ରଥେ ବସି ଦୈତ୍ୟ ବିରେ ଶିବେ ଯୁକ୍ତ କରେ କଶ୍ୟପ ସୂତ ବିପ୍ରଚିତେ ରଣେ ଆବରି ବିଶ୍ୱପତି କରନ୍ତି ଅସଂଖ୍ୟ ରଣ ଏଥୁଅନ୍ତରେ କଥା ଶୁଣ ରଣ ଅପେକ୍ଷୀ ଜଳନ୍ଧର ସେଠାରୁ ଗଲା କେତେ ଦୂର ନିଜ ଶରୀର କରି ଗୋପ୍ୟ ମାୟାର ହେଲା ଶିବ ରୂପ ପଞ୍ଚବଦନ ଦଶ ଭୁଜ ବିପୁଳ ବପୁ ଜ୍ୟୋତିରାଜ କରେ ତ୍ରିଶୂଳ ପଶୁପତ ମୁଖରେ ତିନି ତିନି ନେତ୍ର ଏମନ୍ତେ ପଞ୍ଚଦଶ ଆଖି ପଞ୍ଚବଦନେ ଭସ୍ମ ମାଖୀ ଭୃକୁଟି କୁଟିଳ କପୋଳେ ଅର୍ଦ୍ଧ ଶୀତାଂଶୁ ଜ୍ୟୋତି ଜ୍ୱଳେ ଶିରେ ମୁକୁଟ ଜଟାଭାର ଶ୍ରବି ପଡ଼ୁଛି ଗଙ୍ଗାଧର कन्ठे लम्बित अस्तिमाला श्रवण मर्कतत कुण्ड श्वेत वृषभ पृष्ठ जगे गमन कपिलास मर्गे बिविध रत्न मणि खञ्चे वृषभ मन्डी अझ सञ्चे सुवर्ण सिंह शिखे हिरा रत्नमुकुट मणिचोरा कपले सोहे सुन चन्द मध्यमानको अरबिन्द घागु घटि घन्टमा लम्बि पढिचे बक्षस्थे पादन पुर चारि साजे चालन्ते ऋणु झुणु बाजे ପାଟର କେଶ ନେତ ବୁଜି ପାରିଜାତକ ଫୁଲ ଫୁଲି ସୁବର୍ଣ୍ଣ କଉଡ଼ି ସୁରେଖେ ଦର୍ପଣ ଓପନ୍ତି ବେନି ପାଖେ ଶ୍ଵେତ ଚାମର ପ୍ରାୟ ସୁଖେ ହର ବୃଷଭ ଉପଲକ୍ଷେ ତାର ଉପରେ ଜଳନ୍ଧର ଜାଣି ପ୍ରତ୍ୟକ୍ଷ ବେଦ ହର ସଧୀରେ ବିଜେ ଲୀ ଲାଗତେ କିନ୍ନରେ ବୃନ୍ଦେ ବେଡ଼ିଛନ୍ତି ଅପୂର୍ବ ବେସନ ବରଙ୍ଗେ ନୃତ୍ୟ କରନ୍ତି ଅଙ୍ଗ ଭଙ୍ଗେ ଗମ୍ଭୀର ତାନେ ଗୀତ ସ୍ୱରେ मङ्गल जय ताल शङ्खपुरे ता मृद जनर सेवा शिव सम्पद प्राय हु असुर शिव पूर्जाई पार्वती दासी माने म आसिले शेसिंह द्वारे बसि जय शब्द सुनि बेगे उठि चाहिले राज राजमर्गे देखिले बिजे विश्वनाथे गैस पुष्प वृष्टि पथे पशुबाहन पशुपति सिरे धराई फुल छते जुवती गणे पासे बेढी ଆସନ୍ତି ପଟୁଆର ପଡ଼ି କେତେହେଁ ଦୂରେ ସିଂହବାଦ ଶୁଭୁଛିରଣ ଜୟ ବାଦ୍ୟ ଏମନ୍ତ ଦେଖି ଦାସୀ ଗଣେ ପାର୍ବତୀ ଆଗେ ତତ୍କ୍ଷଣେ କହିଲେ ଅନ୍ତଃପୁର ଯାଇ ଭୋମାତ ଆସ ବେଗ ହୋଇ ତୁମ୍ଭ ବଲ୍ଲଭ ପର ବେଶ ପ୍ରଭୁଙ୍କୁ ଅର୍ଘ ଦେବ ଆସ ଏମନ୍ତେ ଦାସୀ ମୁଖୁ ଶୁଣି କନକ ଶୈଳ ଦୁଲଣି ନିଜ ଆସନୁ ଉଠି ବେଗେ କାଞ୍ଚନ ମାଳା ସଖୀ ସଙ୍ଗେ ଗୁରୁ ବାହାର ହୋଇ ଆସେ କ୍ଷୀର ସମୁଦ୍ର ଜେହ୍ ଶସେ ଦାସୀଙ୍କ କରେ ଅର୍ଘ ଥାଳି ଆସନ୍ତେ ପଡ଼େ ହୁଳହୁଳି ନବରୁ ହୋଇଲେ ବାହାର ଦେବୀଙ୍କେ ଦେଖିଲା ଅସୁର ଯେମତେ ଶୁଣିଥିଲା ପୂର୍ବେ ନାରଦ ବଚନ ପ୍ରସ୍ତାବେ ସେହି ସ୍ୱରୂପ ଆଗେ ଦେଖି ପିଛାଡ଼ି ନ ପାରିଲା ଆଖି ପାର୍ବତୀ ରୂପ ଅଗ୍ନିକାନ୍ତି ଶୁଦ୍ଧ ସୁବର୍ଣ୍ଣ ବର୍ଣ୍ଣଭ୍ରାନ୍ତି ଶରଦପୂର୍ଣ୍ଣ ଇନ୍ଦୁପ୍ରଭା ତହୁ ଅଧିକ ମୁଖ ଶୋଭା ନୀଳବସନ ପହରଣ ସୁରଙ୍ଗ ନେତ ଉପରଣ ବେନି ଲୋଚନେ ରୂପ ଚାହିଁ ଅସୁର କମ୍ପମାନ ଦେହୀ ପାର୍ବତୀ ଅଙ୍ଗ ଆଭରଣ ଦେଶନେ ଆଦିତ୍ୟ କିରଣ ଶିରେ ସିମନ୍ତ ମଥାମଣି ନାସାରେ ମୁକୁ ତା ପଶଣୀ ତା ଦେଖି ସାଗର ନନ୍ଦନ ହୃଦୟ ହୁଏ କମ୍ପମାନ କୁରଙ୍ଗୀ ଲୋଚନେ ଅଞ୍ଜନ ଦାନବଧ ଯେ ଗଞ୍ଜନ କର୍ଣ୍ଣ ତାଙ୍କ ଦେବେନୀ ଦେଖି ବନ୍ଦୀ ହୋଇଲା ତାର ଆଖି ନୀଳକୁଣ୍ଡଳ କେଶଭାର কুচুম ফুটি দিশে শিৰা কনক কম্বুদ কণ্ঠ দেশে মুকুত চাপ চৰি বসে বাহে বাহুটি কৰে চুড়ি কাঞ্চন বন জুীমান কৰে মুহি কিৰণে দৈত্য মন ভেদ বেল মন মোহে অন্তৰে কাম অগ্নি বহে পাৰদ উজ নে বন মৃগ ৰহি নুপুৰ দেৱী বেনী পায় চেৰ বঘটি ধ্বনি প্ৰায় শুনি অসু শ্ৰুতি পটে ମନତାର ହେଲା ସଙ୍କଟେ ତା ଦେଖିଲୁ ବୁଦ୍ଧ କୁମାର ପ୍ରହାର କଲା ମଞ୍ଚସର କର୍ମେ ମର୍ମେ ବାଜିଲା ବାଣ ଯାଇ ଅସୁରଚେତନ ହୋଇ ବୃଷଭ ଉପରୁ ପଡ଼ିଲା ବୃଷୁ କି କୁସୁମ ଝଡ଼ିଲା ଅସୁର ସେହି ପରଖାରେ ପଡ଼ିଲା ଧରଣୀ ଉପରେ ତା ଦେଖି ଦେବୀ ମନେ ଭ୍ରାନ୍ତି ଜାଣିଲେ ନିଶ୍ଚୟ ମାୟା ପୋତେ ତକ୍ଷଣେ ହେଲେ ଅନ୍ତର୍ଦ୍ଧ୍ୟାନ ଗଗନ ବିଜୁଳି ଜେସନ ଦାସୀ ସହିତ ମହାମାଇ ରହିଲେ ଗୋପ୍ୟ ସ୍ଥାନେ ଯାଇ ଅସୁର ମୁହେଁ ପଡ଼ିଥିଲା କ୍ଷଣକେ ଚେତନା ପାଇଲା ଲାଜେ ବାହୁଡ଼ି ସିନ୍ଧୁ ଶିଷ୍ୟ ପୁଣି ହୋଇଲା ନିଜ ବେଶ ରତ୍ନକାଞ୍ଚନ ରଥେ ବସି ଯୁଦ୍ଧ ପ୍ରବେଶ ହେଲା ଆସି ଏଥୁଅନ୍ତରେ ଶୁଣ କଥା ଅମ୍ବିକା ଯାଏ ପାଇ ମନେ ବ୍ୟଥା ପୁରୀ ଏକାନ୍ତ ସ୍ଥାନେ ବସି ଧ୍ୟାନରେ ଚିନ୍ତିଲେ ବ୍ରହ୍ମରାଶି ଯେ ପ୍ରଭୁ ବିଜେ ସର୍ବଭୂତେ ପୁରୁ ବାହାର ଅନ୍ତର୍ଗତ ଅଶେଷ ଲୋକ ଚିନ୍ତାମଣି ବିଜେ ଗୌରୀ ମନ ଜାଣି ଧନ୍ୟ ଗୋଚରେ ହୋଇ ଦୃଶ୍ୟ ଛାମୁରେ ହେଲେ ପର ବେଶ ବିଷ୍ଣୁ ଦର୍ଶନ ଦେବୀ ପାଇ ଆନନ୍ଦସିରେ କର ଦେଇ ପାର୍ବତ ଉବାଚ ହେ ପ୍ରଭୁ ଦେବ ନାରାୟଣ ତୁ ନାମ ପରମ କାରଣ ପରମହଂସ ଦୀକ୍ଷା ଜ୍ଞାନୀ ତୋତେ ଚିନ୍ତନ୍ତି ଯୋଗୀ ଜନି ତୁ ରୂପ ଧ୍ୟାନ ମାର୍ଗେ ଦେଖି ଆତ୍ମାକୁ କହୁଥାନ୍ତି ସୁଖୀ ଅନ୍ତେ ମିଲନ୍ତି ତୋ ଭୁବନେ ନ ଯାଆନ୍ତି ଯମଦରସନେ ଏମନ୍ତେ ମହିମା ତୋର ଶରଣ ଜନ ଖସେ ଦର ସେ ଜନକାଳ ଭୟ ଡରି ତୋର ଶରଣ ଆଶ୍ରୟ କରି ତାର ବିପତ୍ତି ଆଉ ନାହିଁ ଆଉ ନାହିଁ ସକାଳ ଲୋକଶ୍ରୟ ତୁହିଁ ତୁ ଦେବ ଦେବ ନିରଞ୍ଜନ ତୋର ଭାବେ ମୁଖଜନ ସଂସାର ହେଉଥାନ୍ତି ଦନ୍ଦେ ଯେସନ ରାଜା ଘରେ ବନ୍ଦେ ମୁଁ ଏହା ଭଲ ଅଛି ଜାଣି ତୁ ନାଥ ସର୍ବ ଚିନ୍ତାମଣି ସକାଳ ଜୀବ ପରେ ବସ୍ତୁ ସୁଜନ ରଖି ଦୁଷ୍ଟନାଶୁ ଏଣୁ ତୋ ଦଇତ୍ୟାରି ଭାନା ଭକତ ହି ତେ ବଜ୍ରସେନା ମୁନିଏ କହିଛନ୍ତି ପୂର୍ବେ ମୋର ଗୁହାରି ଶୁଣ ଏବେ ଅସୁର ନାମେ ଜଳନ୍ଧର ବଳେ ଜିନିଲା ତିନିପୁର ସର୍ବସମ୍ପଦ କଲାଜୁର ତଥାପି ସେ ଲୋଭି ଅସୁର ମୋତେ ଲୋଭିବ ବୋଲି କରି ଏମନ୍ତ ମନରେ ବିଚାରି ମାୟାରେ ଧରି ଶିବ ରୂପ ମୋର ଭୁବନୀ ଉପଗତ ନଷ୍ଟ ବ୍ୟବହାର ଆସିଥିଲା ମୋ ରୂପ ଦେଖି ମୁହଁ କଲା ଧର୍ମ ସେ କଲା ପ୍ରତିକାର ନୁହେଁ ଲେସରନ୍ତା ବ୍ୟବହାର ତୁନାଥ ସର୍ବଧର୍ମ ଗୁରୁ ମୋତେ ଯେ ରଖିଲୁ ଦୁଷ୍ଟରୁ ଏବେ ମୁଁ କରିବି କେମତେ ବିଚାରି କହ ଲକ୍ଷ୍ମୀକାନ୍ତ ସେ ଜଣନ୍ଧର ଥିଲେ ଭଲେ ନିଶ୍ଚୟ ସୁଜନେ ନ ଗଣିଲେ ଅଧିକେ କି କହିବି ଆଉ ବୋପ୍ରଭୁ ବୁଝି ଆଜ୍ଞା ହେଉ ହେମନ୍ତ ଦେବୀ ଶାକମ୍ବରୀ ମାୟାକୁ ମାୟା କରିପାରି ମୋ ନାମ ମାୟା ଧର ଜେଣୁ ମାୟା ମୋହନ ସଇ ତେଣୁ ବିଶେଷ ସାଧୁ ଥାରେ ପୁଣି ମାୟା କରନ୍ତି ଯେଉଁ ପ୍ରାଣୀ ମୁହିଁ କରଇ ତାକୁ ମାୟା ଯାବତ ଥିବ ତା'ର କାୟା ତାବତ ସୁଖ ନାହିଁ ମୋର କହନ୍ତି କରୁଣ ସାଗର ଏବେ ଜଣାନ୍ଧର ଆସି ମାୟାରେ ତୁମ୍ଭପୁରରେ ପଶି ଏଥେ ଲଭିଲା ଯେଉଁ କାର୍ଯ୍ୟ ଆମ୍ଭେ କରିବା ମାୟା ଆଜ ସେ ଆଗେ କଲା କର୍ମନାଶ ପଛରେ ନାହିଁ କିଛି ଦୋଷ ସେ ଯେଉଁଥିରେ ଅପରାଧୀ ଆମ୍ଭେ କରିବା ସେହି ବୁଦ୍ଧି ତାର ଯୁବତୀ ସହଚରି ଦୈତ୍ୟ ଅକ୍ଷ ତିନି ପୁରେ ତାହା କରିବୁ ଆମ୍ଭେ ନାଶ ତେବେ ମାରିବ ସିନ୍ଧୁ ଶିଷ୍ୟ ଏତେକ କହି ଭଗବାନ ସେଠାରୁ ହେଲେ ଅନ୍ତର୍ଦ୍ଧ୍ୟାନ ବିଷ୍ଣୁ ବଚନେ ମହାମାୟ ମନରୁ ଛାଡ଼ିଲେ ସଂଶୟ ସେ ଦୁର୍ଗା ମାଧବ ଚରଣେ ମୋ ମନ ରହୁ ଅନୁ କ୍ଷଣେ ବଣୋଇ ମହାଦେବ ଦାସ ସୁଜନ କ୍ଷମା କର ଦୋଷ ଏତେ ଶ୍ରୀ ପଦ୍ମପୁରାଣ ଉତ୍ତରଖଣ୍ଡେ କାର୍ତ୍ତିକେ ମହାତ୍ମେ ଜଳନ୍ଧର ମାୟା ବିଧାନ ନାମ ଦ୍ଵାଦଶ ଅଧ୍ୟାୟ ତେବେ ଇଏ ଥିଲା ଆଜିର ଦ୍ଵାଦଶ ଅଧ୍ୟାୟର କଥା କାର୍ତ୍ତିକ ମହାତ୍ମାର ତେବେ ଜଳନ୍ଧରର ଯୁଦ୍ଧ ଚାଲିଛି ଶିବଙ୍କ ସହିତ ତା'ର ଯୁଦ୍ଧ ଚାଲିଛି দীৰ্ঘ ছৰি যুদ্ধ চলিব কিন্তু সেই কাহি বিজয় নাই কি পৰাজয় নাই বহুত সুন্দৰ ভাৱেৰে এঠাই মহ বৰ্ণনা কৰিছা আপোনাৰ এই কাৰ্তিক মাহত কথা সবু ভাল লাগুব তাইকটি কৰো ভিডিঅ' কু रे जब नुआ ताले आध्यात्मिक विश्वास चैनल टिको सब्सक्राइब कर दिंतु जरा कि आमर हिंदू और जगन्नाथ संस्कृत अनेक पूजापाठर्म और पौराणिक तत्व विषय जानवाक तेज आज भिड कि जय जगन्नाथ जय श्री कृष्ण